ନମସ୍କାର ବନ୍ଧୁଗଣ, ମୁଁ ବଳରାମ ଆପଣଙ୍କୁ ସ୍ୱାଗତ କରୁଛି ଇନଭେଷ୍ଟିଂ ନଲେଜ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ବନ୍ଧୁଗଣ, ଆପଣମାନେ ନିଶ୍ଚୟ ସେୟାର ମାର୍କେଟ ବିଷୟରେ ଶୁଣିଥିବେ। ସେୟାର ମାର୍କେଟ କ'ଣ, ତାହା କ'ଣ, ଆପଣ ଜାଣିବାକୁ ଇଚ୍ଛୁକ ଥିବେ। ମୁଁ ଆଜିର ଭିଡ଼ିଓରେ ଆପଣଙ୍କୁ ସେୟାର ମାର୍କେଟ ବିଷୟରେ ଜଣାଇବି। ସେୟାର ମାର୍କେଟ କ'ଣ, ସେୟାର ମାର୍କେଟ କାହାକୁ କୁହାଯାଏ, ସେୟାର ମାର୍କେଟ କ'ଣ ପାଇଁ ସୃଷ୍ଟି ହେଲା। ପ୍ରଥମ ଆମେ ଜାଣିବା ସେୟାର ମାର୍କେଟ କ'ଣ ପାଇଁ ସୃଷ୍ଟି ହେଲା ବା ତିଆରି ହେଲା। ପ୍ରତ୍ୟେକ କମ୍ପାନୀ, ବଡ଼ ବଡ଼ କମ୍ପାନୀ ତାଙ୍କ ବିଜନେସକୁ ବଢ଼ାଇବା ପାଇଁ, ଗ୍ରୋଥ୍ କରିବା ପାଇଁ କିଛି ନା କିଛି ଲୋନ୍ ନେଇଥାନ୍ତି। ସେ ଲୋନ୍ ହୁଏତ କୌଣସି ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ୍ କିମ୍ବା ବ୍ୟାଙ୍କରୁ ନେଇଥାନ୍ତି। ଆଉ ସେଇ ଲୋନ୍କୁ ସୁଝିବା ପାଇଁ ସେ ହାଇ ଇଣ୍ଟରେଷ୍ଟ, ହାଇ ସୁଧ, ଋଣ ସୁଧ ଦର ସହିତ ତାକୁ ସୁଝିଥାନ୍ତି। ସେମାନେ ଚିନ୍ତା କଲେ, ଆ ବଦଳରେ ଆମେ ଯଦି ଲୋକଙ୍କ କତିରୁ, ଲୋକଙ୍କ ପାଖରୁ କିଛି ଟଙ୍କା ନେବୁ ବିନା ସୁଧରେ, ଆଉ ତାଙ୍କୁ ଆମ ପ୍ରଫିଟ୍ର ଯାହା ବି ଲାଭ ହେବ, ଯେତିକି ପରସେଣ୍ଟେଜ ସେ ଋଣ ଦେଇଥିବେ, ଯେତିକି ପରସେଣ୍ଟେଜ ଟଙ୍କା ଲଗେଇଥିବେ, ସେତିକି ପଇସା ଆମେ ତାଙ୍କୁ ରିଟର୍ନ ଦେଇଦେବୁ, ଫେରେଇ ଦେବୁ ପରସେଣ୍ଟେଜରୁ, ଆମ କମ୍ପାନୀର ପ୍ରଫିଟ୍ରୁ। ସେଇଟାକୁ ଚିନ୍ତା କରି, ଆଖିରେ ରଖିକି ସେୟାର ମାର୍କେଟର ଆରମ୍ଭ ହେଇଥିଲା। ପ୍ରଥମେ ଇଣ୍ଡିଆରେ ଧୀରୁ ଭାଇ ସେୟାର ମାର୍କେଟ ବିଷୟରେ ଲୋକଙ୍କୁ ଜଣାଇଥିଲେ, ସେୟାର ମାର୍କେଟ ଆରମ୍ଭ କରିଥିଲେ। ତାଙ୍କ ଟାଇମ୍ରୁ ସେୟାର ମାର୍କେଟ ଇଣ୍ଡିଆରେ ଚଲି ଆସୁଛି। ସେୟାର ମାର୍କେଟ କ'ଣ ନା, ସେୟାର ମାର୍କେଟ ହେଉଛି ଏମିତି ଏକ ମାର୍କେଟ, ଯେଉଁଠି କମ୍ପାନୀ ମାନେ ନିଜ ନିଜର କିଛି ଅଂଶ ବା ସେୟାର ବିକିଥାନ୍ତି, ଯାହାକୁ ଲୋକମାନେ କିଣିଥାନ୍ତି ଏବଂ ଯିଏ ତାଙ୍କୁ କିଣନ୍ତି ତାଙ୍କୁ ଅଂଶୀଦାର ବା ସେୟାର ହୋଲ୍ଡର କୁହାଯାଏ। ଆଉ ଭବିଷ୍ୟତରେ ଯାହା ବି ସେ କମ୍ପାନୀର ଲାଭ କ୍ଷତି ଯାହା ବି ହେଇଥାଏ, ସେ ଅଂଶୀଦାର ସେଟାକୁ ପାଇଥାନ୍ତି। ଯଦି ସେୟାର ଅଂଶ ଯେତିକି ଟଙ୍କାରେ ସେୟାର କିଣିଥାନ୍ତି, ଟଙ୍କା ଦେଇକି କମ୍ପାନୀର ସେୟାର ଅଂଶଟାକୁ କିଣିଥାନ୍ତି, ଯଦି କମ୍ପାନୀ ପ୍ରଫିଟ୍ରେ କରେ, ଲାଭ କରେ, ତାର ସେୟାର ପ୍ରାଇସ୍, ତାର ଯେତିକି ଟଙ୍କାର ପ୍ରାଇସ୍ ଥାଏ ପର୍ ସେୟାର, ଗୋଟିଏ ଅଂଶ, ଧର ଆପଣ 1000 ଟଙ୍କାର ଗୋଟେ ଅଂଶ, ଗୋଟେ ସେୟାର ପ୍ରାଇସ୍ କିଣିଲେ, ଯଦି 1000 ଟଙ୍କାଟା ବଢ଼ିକି 2000 ହେଇଗଲା, ଆପଣ ପଇସା ବି ଡବଲ୍ ହେଇଯିବ। କମ୍ପାନୀର ପ୍ରଫିଟ୍ ବି ଡବଲ୍ ହେଇଯାଇଥିବ, ଆପଣ ପଇସା ବି ଡବଲ୍ ହେଇଯାଇଥିବ। ଏହି ହିସାବରେ ଏଇ ଟାଇମ୍ ଟାଇମ୍ ସେୟାର ବଢ଼ି, ରେଟ୍ ବଢ଼ିବା ସହିତ ଆପଣଙ୍କ ପ୍ରଫିଟ୍ ବି ବଢ଼ିଥାଏ। ଆଉ ଏଇଆ ହିଁ ହେଉଛି ସେୟାର ମାର୍କେଟର ଥିମ୍। ଏବେ ରହୁଛି। ଆସ୍ଥା ଭିଡ଼ିଓରେ ଆଲୋଚନା କରିବା ସେୟାର ମାର୍କେଟରେ କେମିତି ନିବେଶ କରିବେ, ସେୟାର ମାର୍କେଟର ବେସିସ୍ ଆଣ୍ଡ ସେୟାର ମାର୍କେଟର ଫଣ୍ଡାମେଣ୍ଟାଲ୍ସ। ରହୁଛି, ନମସ୍କାର।